মা করি মন্দিরে পঁচিশ হাজার মূষা পূজা করেন ইয়ে সত ঘটনা রাজস্থান বিকান জেলার অবস্থিত বিকান জেলা মুখ্যালয় প্রায় প্রায়শ কিলোমিটর এই মন্দির এই মন্দিরে পঁচিশ হাজার মূষা অ্যা করি মন্দির মূষা নাম জন যায় পঁচিশ হাজার মূষা বাস করতে মাতা করি মন্দিরে সবুদিনে মূষা মস্তি করেন ମାତା କରିନ୍ଙ୍କ ମୁଖ୍ୟ ଦୁଆରୁ ପ୍ରତିମା ପାଖକୁ ପହଞ୍ଚିବା ପାଇଁ ଭକ୍ତଙ୍କୁ ପାଦ ଘୋଷାଡ଼ି ଘୋଷାଡ଼ି ଚାଲିବାକୁ ପଡ଼ିଥାଏ କାହିଁକିନା ଆପଣ ଯଦି ପାଦ ଉଠିକି ଚାଲିବେ ମୂଷା ପାଦ ତଳେ ଆସିପାରନ୍ତି ଏବଂ ମୂଷା ଘାଏଲ ହୋଇପାରନ୍ତି ଏହି କାରଣ ପାଇଁ ଅଶୁଭ ମାନନ୍ତି ମାତା କରିନ୍ ମନ୍ଦିରରେ ହଜାର ରଙ୍ଗର କଳା ମୂଷା ତା ସହିତ ଧଳା ରଙ୍ଗର ମୂଷା ଦେଖିପାରିବେ ମୂଷାଙ୍କୁ କାବ୍ବା କୁହାଯାଇଥାଏ ଲୋକଙ୍କ କହିବା କଥା ଯେ କୌଣସି ଭକ୍ତ ଧଳା ରଙ୍ଗର ମୂଷାକୁ ମନ୍ଦିରରେ ଦେଖନ୍ତି ମନସ୍କାମନା ପୂରଣ ହୋଇଥାଏ ଆଶ୍ଚର୍ଯ୍ୟ କଥା ଯେ ହଜାର ସଂଖ୍ୟାରେ ମୂଷା ଥାଇକି ବି ମନ୍ଦିର ପରିସରରେ କୌଣସି ଗନ୍ଦଗୀ ହୁଏ ନାହିଁ ଆଜି ପର୍ଯ୍ୟନ୍ତ କାହାରିକୁ ବେମାର ହୋଇନି ରାଜସ୍ଥାନରେ ଏହି ଚମତ୍କାର ମନ୍ଦିରରେ ମୂଷାଙ୍କୁ ଲଡ଼ୁ କ୍ଷୀର ଖାଇବାକୁ ଦିଅନ୍ତି କରିନ୍ ମାତାଙ୍କୁ ଦର୍ଶନ କରିବାକୁ ଯାଉଥିବା ଭକ୍ତଙ୍କୁ ମୂଷା ଖାଇଥିବା ଅଇଁଠା ପ୍ରସାଦ ରୂପରେ ଦିଆଯାଇଥାଏ ଆଜି ପର୍ଯ୍ୟନ୍ତ କୌଣସି ଭକ୍ତ ବେମାରରେ ପୀଡ଼ିତ ହୋଇନାହାନ୍ତି କରିଣୀ ମାତା ମନ୍ଦିରରେ ମୂଷାଙ୍କ ବିଷୟରେ ଏକ ଖାସ୍ କଥା ଅଛି ମାଆଙ୍କ ଆଳତି ସକାଳେ ଏବଂ ସନ୍ଧ୍ୟାରେ ହୁଏ ମୂଷା ଯେକୌଣସି କୋଣରୁ ବାହାରକୁ ବାହାରିକି ଆସନ୍ତି ଏବଂ ଖୁବ୍ ମସ୍ତି କରନ୍ତି ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ମୂଷା ବିଷୟରେ ଆଉ ଗୋଟିଏ କାହାଣୀ ଅଛି ଗୋଟିଏ ଦିନ ପଚିଶ ହଜାର ସୈନିକ ମନ୍ଦିର ଉପରେ ଆକ୍ରମଣ କରିବାକୁ ଆସିଥିଲେ କରିନ୍ ମାତାଙ୍କ ମହିମାରେ ସେସବୁ ସୈନିକ ପଚିଶ ହଜାର ମୂଷା ବନିଗଲେ ଅନ୍ୟ କଥା କୁହାଯାଇଥାଏ ମୂଷା ମା' କରିନଙ୍କ ବଂଶ କୁହନ୍ତି ମା' କରିନଙ୍କୁ ଜଗଦମ୍ବା ବୋଲି ମାନନ୍ତି କରିନ୍ ମାତାଙ୍କ ମନ୍ଦିର ପରିସରରେ ଗୋଟିଏ ଗୁମ୍ଫା ଅଛି ସେହି ଗୁମ୍ଫା ଭିତରେ ମା' କରିନ୍ ତାଙ୍କ ମାଆଙ୍କୁ ପୂଜା କରନ୍ତି বন্ধু কমেন্ট বকসে লিখি দিবু জয় মা জগদাম্বাই ভিডিও লাইক করবে সেয়ার করবে জয় মা